ସକାଳୁ ସକାଳୁ କାମ ଦାମ ସାରି ଗାଧୁଆ ପାଧୁଆ ସାରି ଠାକୁର ପୂଜା ବି ସାରିଦେଲି। ଦେଖନ୍ତୁ ଠାକୁର ପୂଜା ସରିଯାଇଛି। ଫୁଲ ଜମା ନାହିଁ, ଫୁଲ ଶୀତ ଦିନେ ଜମା ଫୁଟୁନି। ଗୋଟେ ଗୋଟେ ଫୁଲରେ ଠାକୁର ପୂଜା ସାରିଦେଲି। ଏବେ ଭୋକ ଲାଗିଲାଣି, ଖାଇବି। ଗରମ ଭାତ, ତରକାରୀ କ'ଣ କ'ଣ ସବୁ ହେଇଛି, ମାଛ, ଓଲକୋବି ଆଳୁ ତରକାରୀ, କଲରା ଭଜା, ଗୋଟା କଲରା ଭଜା, ଫୁଲକୋବି ଆଳୁ ତରକାରୀ, କୋବିରେ 2ଟା ଆଇଟମ୍, କଲରାରେ 2ଟା ଆଇଟମ୍, ଖାଲି ମାଛ ଗୋଟେ। ଆଉ ଆସିଗଲେ ଆମର ମହାରାଜ, ବିଲେଇ ମହାରାଜ ଆସିଗଲେ, ସିଏ ବି ଖାଇବେ। ହଉ ଖାଇବା, ଦେଖିବା କେମିତି ଲାଗୁଛି। ମାଛଟା ତ ମୋତେ ବହୁତ ପସନ୍ଦ, ଆଗରେ ମାଛ ମୁଁ ଖାଇବି। ଦେଖିବା କେମିତି ଲାଗୁଛି। ମାଛ ମୋତେ ବହୁତ ଭଲ ଲାଗେ, ନଈ ମାଛ ତ ପସନ୍ଦ ମୋର ବହୁତ। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ମୋତେ, ବହୁତ ଭଲ ଲାଗୁଛି। ସକାଳୁ ସକାଳୁ